ସମୟ ଆଜି କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଆପଣମାନେ ସମସ୍ତେ ଭଲରେ ଥିବେ ମୋର ଆଶା। ଆଜି ହେଉଛି ବୋଇତ ବସାଇବାର ଦିନ। ବୋଇତ ନେଇ ପୋଖରୀ ଆମ ଗାଁରେ ବୋଇତ ପୋଖରୀ ନେଇକି ଭସାଯାଏ। ସେଥିପାଇଁ ବୋଉ ଆମର ଆଣିଛି ବାରିପଟରୁ ପଟୁଆ, କଦଳୀ ପଟୁଆ। କଦଳୀ ପଟୁଆରେ ବୋଇତ ସତରା କରିକିରି ଭସାଇବାକୁ ନେବ। ବୋଇତ ସେଥିପାଇଁ ତିଆରି କରୁଛି, ବୋଇତ ତିଆରି କରୁଛି। ସାତଟା ବୋଇତ ଆମର ତିଆରି କରିବା ଏବେ ଆପଣମାନେ ଦେଖନ୍ତୁ କେମିତି ବୋଇତ ତିଆରି କରାହେଉଛି, ତାପରେ ମୁଁ କହୁଛି। ପଡ଼ିକି ସଜେଇକି ରଖା ହେବ। ରଖେଇକି କାଲିକି ଦୁଇଟା ରାତିରୁ ଗ୍ରହଣ ଲାଗିବ। ଗ୍ରହଣ ଲାଗି ହେତୁ ଦୁଇଟା ରାତିରୁ ତାକୁ ନେଇକିରି ପୋଖରୀରେ ଆମ ବୋଉ ନେଇକି ଭସେଇବ। ବୋଉ ପିଲାମାନେ ସମସ୍ତେ ଯିବ ଭସେଇବା ପାଇଁ ଯିବେ ଦୁଇଟା ରାତିକି। ଦେଖନ ବଢ଼ିଆ ସମୟ ହେଲାଣି। ଏଥିରେ ପାଞ୍ଚ ପ୍ରକାର ବିହନ ପକାଯାଏ। ଦେଖନ୍ତୁ ମୋ ବୋଉ ଆଉ ପାୟଲର ମିଶି ପକାଉଛନ୍ତି ବିହନ। ଏଥିରେ ଆମର ବିରି, ମୁଗ, ଆଉ ରାଶି, ଗହମ, ଚଣା,
ଏତିକି ପକା ହେଇଛି ସେ ବିହନ ପାଞ୍ଚ ପ୍ରକାର ବିହନ ଏଥିରେ ପକା ହେଇକି ପୋଖରୀକି ଯିବ ଭସାଇବା ପାଇଁ। ପାୟଲ ଲିପି ଆଉ ମୋ ବୋଉ ଯିବେ ଭସାଇବା ପାଇଁ। ଦେଖନ୍ତୁ ବୋଇତ ପ୍ରସ୍ତୁତ ହୋଇଗଲେ କେତେ ସୁନ୍ଦର ଭାବେ ବୋଇତ ପ୍ରସ୍ତୁତ ହୋଇଯାଇଛି। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏହାକୁ ଲାଇକ୍ ସେୟାର କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯାହା ଏହାଦ୍ୱାରା ଆମର ଆଗକୁ ଆସୁଥିବା ଭିଡ଼ିଓ ସବୁ ଦେଖିପାରିବେ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ଆସନ୍ତା ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ।